ଓଡ଼ିଆ। ସ୍ୱାଗତ କରୁଛି ମୋ ଚ୍ୟାନେଲକୁ, କଳା ଚଷମା ଭାଇ। ତ ଆଜିର ଟପିକ୍ ହେଲା, ଆମେ ରାଗନ୍ତି କାହିଁକି, ଏ ରାଗକୁ କେମିତି କଣ୍ଟ୍ରୋଲ କରିହେବ, କ'ଣ କଲେ କଣ୍ଟ୍ରୋଲ କରିବା ଆଉ ଆମ ସମାଧାନର ବାଟ ବାହାରିବ। ତ ଆମେ କାହିଁକି ରାଗନ୍ତି, ରାଗନ୍ତି କାହିଁକି ବି, ସେଇ ଜିନିଷ ଆଜି ଡିସ୍କସ୍ କରିବା। ଆମେ କେମିତି ରାଗନ୍ତି, ଆକ୍ଚୁଆଲି ମାଇଣ୍ଡ ଭିତରେ କ'ଣ ଚାଲେ, କ'ଣ ହୁଏ, କ'ଣ ହେଲେ ଆମେ ରାଗଟା ବାହାରିଯାଏ, କେତେ ପ୍ରେସର ଲଗାଏ ଗୋଟେ ରାଗଟା ବାହାରି ଯିବା ପାଇଁ, ତାକୁ ସାଇଡ୍ କରିଦେଲେ କମିଯିବ କି? ତ ସବୁ ଜିନିଷ ଆଜି ଡିସ୍କସନ୍ କରିବା। ଚାଲନ୍ତୁ ଆରମ୍ଭ କରିବା। ଆମେ ରାଗନ୍ତି କାହିଁକି? ଦିଟା ଜିନିଷ। ଗୋଟେ ହେଲା ଏକ୍ସପେକ୍ଟେସନ ବା ଆଶା କରିବା, ଦ୍ୱିତୀୟଟା ହେଲା ଆମକୁ ପସନ୍ଦ ନ ଆସିବା। ଆମେ ପ୍ରଥମ ଜିନିଷଟା କହିଲେ ଆଶା କରିବା। ଆମେ କିଛି ଚାହିଁଥିବା, ଆମେ କିଛି ଭାବିଥିବା, ସେଇ ହିସାବରେ ଯଦି ନ ମିଳିବ, ତାହେଲେ ଆମେ ରାଗିଯାଆନ୍ତି, ନର୍ମାଲ ରାଗିଯାଆନ୍ତି। ଦ୍ୱିତୀୟ ଜିନିଷ ହେଲା ଆମକୁ ପସନ୍ଦ ନ ଆସିବ। ଆମେ ଯାହା ଚାହିଁଥିବା, ଯାହା ଭାବିଥିବା, ଯଦି ସେଇ ହିସାବରେ ନ ମିଳିଲେ, ଆମକୁ ପସନ୍ଦ ଆସିଲାନି କି, କିଛି ହାର୍ଡ କଥା କହିଦେଲା କିମ୍ବା ଓଜନିଆ କଥା ଟିକେ କହିଦେଲା, ଆମକୁ ଭଲ ଲାଗିଲାନି, ଖରାପରେ କହିଦେଲା, ଭଲ ଲାଗିଲାନି, ପସନ୍ଦ ଆସିଲାନି ଜିନିଷଟା, ଯାହା ଭାବିଥିଲେ ମିଳିଲାନି, ପସନ୍ଦ ଆସିଲାନି ଜିନିଷଟା। ସେଇ ଦିଟା ଜିନିଷରୁ, ଗୋଟେ ହେଲା ଏକ୍ସପେକ୍ଟେସନ ଆଉ ଗୋଟେ ହେଲା ପସନ୍ଦ ନ ଆସିବା, ଏଇ ଦିଟା ଜିନିଷରୁ ହିଁ ମେନଲି ଆମ ରାଗ ବାହାରେ। ତ ସେଇ ରାଗ ଯେତେବେଳେ କେମିତି ହିସାବରେ ବାହାରେ, ଆମେ ସିମ୍ପଲ ଜିନିଷ, ସେଇ ରାଗଟାକୁ ଆମେ କେମିତି ଭାବନାରେ ଦଉ? ମତେ ଭଲ ଲାଗିଲାନି ସେମିତି, ସେ ଯାହା କଲା ମତେ ପସନ୍ଦ ଆସିଲାନି, ମତେ ରାଗ ଲାଗୁଛି ତା ଉପରେ। ସିମ୍ପଲ ଜିନିଷ, ମତେ ଭଲ ଲାଗିଲାନି, ମତେ ପସନ୍ଦ ଆସିଲା, ମତେ ରାଗ ଲାଗୁଛି। ଛୋଟିଆ ଜିନିଷଟା ଆରମ୍ଭ ହେଲା ଯେତେବେଳେ, ସେ ଛୋଟିଆ ଜିନିଷଟା, ସେଇ ଛୋଟିଆ ଜିନିଷଟା ଆଜି ଆଜି ଟୋଟାଲ ମାଇଣ୍ଡରେ ଖେଳିଲା, ଚାଲିଲା, ଟିକେ ଟିକେ ପ୍ରେସର ବଢିଲା। ତା କାଲିକୁ ଆପଣ ନିଜର ସପୋର୍ଟର କିମ୍ବା ନିଜ ଲୋକଙ୍କୁ ଯାଇକି କିଛି କହିଲେ, ସେମାନେ ବି ଆପଣଙ୍କ ସହିତ ସହମତ ହେଇଗଲେ, ତ ଆପଣଙ୍କୁ ଆଉ ଟିକେ ପ୍ରେସର ଆଡ୍ କରିଦେଲେ, ଆହୁରି କିଛି ପ୍ରେସର ମିଶିଗଲା। ସେଇ ଛୋଟିଆ ଲାଇନଟା, ମତେ ଭଲ ଲାଗିନଥିଲା, ରାଗ ଲାଗୁଥିଲା, ଏଇ ଯୋଉ ଜିନିଷଟା କାଲି କହିଥିଲେ, ସେଇଟା ଏବେ ଧୀରେ ଧୀରେ ବଡ ହେଇଗଲା। ବଡ ହେଇଗଲା ପରେ ତା ପରଦିନ ଆହୁରି ବଡ ହେଇଗଲା ଯେ ମୁଁ ସେଇଟାକୁ, ସେ ରାଗଟାକୁ କେମିତି ବାହାର କରିବି, ସେ ରାଗଟା କାହିଁକି ମତେ ଲାଗୁଛି, ମତେ ଚିଡ଼ଚିଡ଼ା ଲାଗୁଛି। ଯୋଉ ଯାଏଁ ସେ ରାଗଟା ବାହାରେନି, ସେଇଟା ତା ପରଦିନ, ତା ପରଦିନ ଆହୁରି ବଡ ହେଇ ହେଇ ଚାଲିବ, ଯୋଉ ଯାଏଁ ଆପଣ ସେ ରାଗଟାକୁ ବାହାର କରିନାହାନ୍ତି। ସେ ପ୍ରେସରଟା ମାଇଣ୍ଡରେ ତିଆରି ହେଇ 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 ବଡ ହେଇଯାଇଥିବ, କିନ୍ତୁ ସେ ପ୍ରେସରଟା କୋଉ ବାଟେ ବାହାରିବାକୁ ଚେଷ୍ଟା କରିବ। ଯଦି ଆପଣ ଦେଖିବେ, ଯାହା ଉପରେ ରାଗିଥିବେ ତାକୁ ଯଦି ଆପଣ ବାହାର କରିପାରିବେନି ତା ଆଗରେ, ତ ଆପଣ କଣ କରିବେ? ଆଉ କାହା ବାଟେ ବାହାର କରିବେ, ଆଉ କାହା ଉପରେ ରାଗିକି ବାହାର କରିବେ। ତ ଆଉ କାହା ଉପରେ ଯୋଉ ରାଗିକି ବାହାର କରିବେ, ସେଠୁ ପୁଣି ଗୋଟେ ରିଆକ୍ସନ ଆସିବ। ସେଇ ପ୍ରେସରଟା ଯୋଉଟା ବଡ ହେଇକି ଥିଲା, ଏବେ ଅନ୍ୟମାନଙ୍କଠୁ ଯୋଉ ରାଗିକି ସୁଝେଇଲେ, ସେଇଠୁ ପୁଣି ପ୍ରେସର ଆସିବ। ସେଇଟା ଧୀରେ ଧୀରେ ବଡ ହେଇ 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 ବଡ ହେଇ ତ ଆମକୁ ଆହୁରି ଜୋର ରାଗ ରହିବ। ଏମିତି ହେଇକି ଆଜି ସମାଜଟା ପୁରା ମାନେ ଅନକଣ୍ଟ୍ରୋଲ, କଣ୍ଟ୍ରୋଲରେ ସବୁ ରାଗି ରୁଗିକି ଅଛନ୍ତି, ସବୁ ଜିନିଷ ହେଇକି ଅଛି। ତ ଆପଣ ଏବେ ଭାବନ୍ତୁ, ଏଇ ମଣିଷଟାକୁ ସେଠିକି ନେଇଯାଆନ୍ତୁ। ଆଉ ଥରେ କହୁଛି, ଏଇ ମଣିଷଟାକୁ ସେଠିକି ନେଇଯାଆନ୍ତୁ। ସେଇ ଥାଇକି ଭାବ, ସେଠୁ ଥାଇକି ଭାବନ୍ତୁ ଯେ ମୁଁ ଏମିତି ଯଦି ପ୍ରଥମ ଦିନରୁ ଏତିକି ଛୋଟିଆ ରାଗଟାକୁ ଯଦି ମୁଁ ହ୍ୟାଣ୍ଡେଲ କରିଦେଇଥାନ୍ତି କିମ୍ବା ମନରୁ କାଢି ଦେଇଥାନ୍ତି କିମ୍ବା ତାକୁ ଛାର ବୋଲି ଭାବି ଦେଇଥାନ୍ତି, ତାହେଲେ ଏତେ ବଡ ପ୍ରେସରଟା ଆଜି ଚିଡ଼ଚିଡ଼ା ହେଇକି 4-5 ଦିନ ପରେ ଏତେ ବଢିଥାନ୍ତା କି? ଭାବିଛନ୍ତି? ସେଠି ବସିକି ଭାବ, ଭାବିଥାନ୍ତେ କି? କେବେ ହେଇଥାନ୍ତା କି? ଆଚ୍ଛା, ଯୋଉ 4-5 ଦିନ ଲସ୍ କରିଦେଲେ, ଚିଡ଼ଚିଡ଼ା ମନରେ ଲସ୍ କଲେ, ୟା ତା ଉପରେ ରାଗିକି ସୁଝିଲେ, ଯୋଉ ଲସ୍ କଲେ, ଏଇଟା କାହାର ହେଲା? ଆପଣଙ୍କର ହେଲାନି? ଆଉ କାହାର ତ କିଛି ହେଲାନି। ଆପଣ ରାଗିଥିଲେ, ଆପଣଙ୍କର ହିଁ ଲସ୍ କଲେ। ସେଇ 4-5 ଦିନ ଆପଣଙ୍କର ଲସ୍ କଲେ। ତା ଭିତରେ ପଇସା ଲସ୍ ହେଲା, ଇମୋସନ ଲସ୍ ହେଲା, ଭାବର ଲସ୍ ହେଲା, ସମ୍ପର୍କ ଲସ୍ ହେଲା, ସବୁ ତ ଲସ୍ ହେଇଗଲା। ତ ସେଠି କାହିଁକି ବସିକି ଭାବିଲେନି? ସେଇ ଭାବନାଟାକୁ ଏକ୍ସପିରିଏନ୍ସ କାହିଁକି କଲେନି? ସେଇଥିପାଇଁ ଗୋଟେ ଦିନରେ ସବୁବେଳେ କିଛି ସମୟ ନିଜ ସହିତ ବିତ କିଛି ସମୟ ନିଜ ସହିତ ବିତେଇଲେ ଜାଣିପାରିବି ମୁଁ କଣ କରୁଛି, ମୋ ସହିତ କଣ ଘଟୁଛି, ମୁଁ କେମିତି ଷ୍ଟେପ୍ ନେବା ଦରକାର, ମୁଁ କାହାକୁ କେମିତି ରିପ୍ଲାଏ ଦେବା ଦରକାର, ଏଇ ଜିନିଷ ଭାବିପାରିବି। ତ ନିହାତି ଭାବରେ ପ୍ରତିଦିନ କିଛି ସମୟ ନିଜ ସହିତ କଟାନ୍ତୁ। ଆଚ୍ଛା, ଏସବୁ ତ ଥିଓରି ହେବ। ଆମେ ଭାବିବା, ଏମିତି କାହିଁକି ଭାବୁନାହାନ୍ତି, ଏମିତି କାହିଁକି ପ୍ରାକ୍ଟିସ କରୁନାହାନ୍ତି ଯେ ଏମିତି କଲେ ଖାଲି ଆମେ ସଡନ ଯିଏ ଯାହା ଯୋଉଠି ଅସୁବିଧା ହେଇଗଲେ, ରାଗିଗଲେ, ଆମେ କଣ୍ଟ୍ରୋଲ କରିଦବା? କାହିଁକି ଏମାନେ ଭାବୁନାହାନ୍ତି? ଆମେ କାହିଁକି ପ୍ରାକ୍ଟିସ କରୁନୁ? ତ ପ୍ରାକ୍ଟିସ କର। କିନ୍ତୁ ଆମ ରିଏଲ ଲାଇଫରେ, ରିଏଲ ସିଚୁଏସନରେ କଣ? ସିମ୍ପଲ, କିଏ କହିଦେଲା, ଆମେ ଭାବିଥିଲେ, ଆଶା କରିଥିଲେ, ପ୍ରଥମ ଜିନିଷ ଏକ୍ସପେକ୍ଟେସନ କରିଥିଲେ, ହେଲାନି, ରାଗିଗଲେ। ଆମକୁ ପସନ୍ଦ ଆସିଲାନି, କିଏ କହିଦେଲା, ରାଗିଗଲେ। ତ ସାଙ୍ଗେ ସାଙ୍ଗେ ଆଉ ତା ସହିତ ଯୁକ୍ତି କରିବି, ଏମିତି କରିଦେଲା, ସେମିତି କରିଦେଲା, ସବୁ ଜିନିଷ ଆଜି ବୁଝେଇଦେବି, ଭଲ କିନି ତାକୁ ଶିଖେଇଦେବି, ଇଏ ଜିନିଷ ସିଏ ଜିନିଷ ବାଡ଼େଇବି, ଇଏ ସିଏ ସବୁ ଜିନିଷ। Sudden, just sudden reaction, sudden reply. ତ ଯଦି ସଡନ ଦଉଛନ୍ତି, ତାହେଲେ ସଡନ କାହିଁକି ଭାବୁନାହାନ୍ତି? ସଡନ ଆମେ ଏଇଠି ଗୋଟେ ଭାବିବା, ସିମ୍ପଲ ଦିଟା ଜିନିଷ। ଯଦି ଆପଣ ପାୱାରଫୁଲ ହେଲେ କଣ କରିବେ? ଯଦି ସିଏ ପାୱାରଫୁଲ ହେଇଥିବ, ତାହେଲେ କଣ କରିବେ? ତ ଦର୍ଶକ ବନ୍ଧୁ, ଏଇଟା ହେଲା ଥିଓରି। ଆମେ କାହିଁକି ରାଗନ୍ତି, ରାଗଟା କେମିତି ବଢି ବଢି ଚାଲେ, ଏଇଟା ହେଲା ଥିଓରି। ତ ୟା ପରେ ରିଏଲ୍ ସିଚୁଏସନରେ ଆମେ କ'ଣ କରିବା ଦରକାର, ଆମର ରିଏଲ୍ ସିଚୁଏସନରେ ଆମେ କ'ଣ ଭାବନ୍ତି, ସେଇଟାକୁ ବି ଡିସ୍କସନ୍ କରିବା ନେକ୍ସଟ ଭିଡ଼ିଓରେ ନିହାତି ଭାବରେ। ଚାଲନ୍ତୁ, ରହୁଛି, ନମସ୍କାର।